ମନ୍ମଥ ମିଶ୍ରଙ୍କ ଘରକୁ ମୁଁ ଅପରାଜିତା, ମୁଁ ହେଉଛି ତୃପ୍ତିର ମାଉସୀ, ମୁଁ ଅପରାଜିତା ଆଉ ତୃପ୍ତିର ବାପା ଆଉ ତୃପ୍ତି ନିଜେ ଆମେ ଯାଇଥିଲୁ ତାଙ୍କ ଘରକୁ ଏଇ କମ୍ପ୍ଲେନ୍ ନେଇକି ଯାଇଥିଲୁ ଯେ ବାବୁସାନ ସାଙ୍ଗରେ ସେ ମନ୍ମଥ ସେ ଝିଅ ପ୍ରକୃତି ମିଶ୍ର ରହୁଛି ଏଭଳିଆ କହୁଛି, କାହିଁକି ଆପଣଙ୍କ ଝିଅ ଏଭଳିଆ କରୁଛି ବୋଲି ମୁଁ ସେଇଟାକୁ ମୁଁ ଯାଇକି ତାଙ୍କୁ ଆମେ ଯାଇଥିଲୁ ତାଙ୍କ ଘରକୁ ମନ୍ମଥ ମିଶ୍ର କ'ଣ କହିଲେ ମୋତେ ମୁଁ କହୁଛି ଆମମାନଙ୍କୁ କ'ଣ କହିଲେ, ସିଏ କହିଲେ ମୋ ଝିଅ ଆଉ ବାବୁସାନ ପାଗଳ ହେଇଗଲେଣି, ମୋ ଅକ୍ତିଆରରେ ମୋ ଝିଅ ନାହିଁ, ସେ ତା ମନ ଇଚ୍ଛା ଯାହା କରୁଛି, ଆପଣ ମାନେ ଯାଇକି ବାବୁସାନ ଆଉ ପ୍ରକୃତି ମିଶ୍ର ନାଁରେ ଯାଇକି ଆପଣ ଏଫଆଇଆର ଦର୍ଜ କରିଦିଅନ୍ତୁ। ଏଇ କଥା ମନ୍ମଥ ମିଶ୍ର ଆମକୁ କହିଛନ୍ତି, ମୁଁ ଥିଲି ସେଇଠି, ଆଉ କିଛି ପଚାରିବି, ଏଇଟା ହେଇଗଲାଣି ବୋଧେ ଦୁଇ ମାସ ତିନି ଚାରି ମାସ, ମୁଁ ଏକ୍ଜାକ୍ଟଲି ଆଇ ଡୋଣ୍ଟ ରିମେମ୍ବର, ଆଇ ଥିଙ୍କ୍ ଇଟ୍ ଇଜ୍ ଥ୍ରୀ ଫୋର୍ ମନ୍ଥସ୍ ବ୍ୟାକ୍, ଫାଇଭ୍ ମନ୍ଥସ୍ ବ୍ୟାକ୍। ମୁଁ ନିଜେ ଯାଇଥିଲି, ଗାଡ଼ି ଚଲେଇକି ମୁଁ ନିଜେ ଯାଇଥିଲି ତାଙ୍କ ପାଖକୁ ନେଇକି ଏମାନଙ୍କୁ। ଯଦି କ'ଣ କିଛି ଇସ୍ୟୁ ଥିଲା, ଇସ୍ୟୁଟା ବି ଗୋଟେ ଚାରିକାନ୍ଥ ଭିତରେ ହେବା କଥା, ସଭ୍ୟ ସମାଜ ଭିତରେ ଆମେ ଅଛେ, ତ ଏମିତି ଗୋଟେ ବିଚ୍ ରାସ୍ତାରେ ଗୋଟେ ଝିଅକୁ, ପର୍ଟିକୁଲାରଲି ଗୋଟେ ଝିଅକୁ ଯିଏକି ପରିଚିତ ଚେହେରା ଗୋଟେ ଓଡ଼ିଶାରେ, ବହୁତ ଷ୍ଟ୍ରଗଲ୍ କରିକି ସେ ଆଜି ମଣିଷ ହେଇଛି, ତାକୁ ଗୋଟେ ହାରାସମେଣ୍ଟ, ମେଣ୍ଟାଲ ହାରାସମେଣ୍ଟ, ଫିଜିକାଲ ହାରାସମେଣ୍ଟ କରିବା ଏବଂ ଜୀବନରେ ମାରିଦେବା ପାଇଁ ଧମକ ଦେବା, ଏଇଟା ସହ୍ୟ କରିହେଲାନି। କାରଣ ଆମ ଫ୍ୟାମିଲିର କଥା ଅଲଗା, ଆଣ୍ଡ ୟୁ ଅଲ୍ ନୋ, ସବୁ ମିଡ଼ିଆ ଭାଇମାନେ, ଓଡ଼ିଶା ସାରା ଲୋକ ସମସ୍ତେ ଜାଣିଛନ୍ତି, ସିନେମା ଲାଇନ୍ର ଲୋକ ଏକାଠି କାମ କଲେ, ଏକାଠି କାମ କରିବାଟା, ଗୋଟେ ହିରୋ ହିରୋଇନ୍ କାମ କରିବେ, ସେମାନଙ୍କ ବୃତ୍ତି ହେଉଛି ସେଇଟା, ସେମାନେ କାମ କରିବେ, କିନ୍ତୁ ଏ କାମଟାକୁ ଜଣେ ଭୁଲ ଧାରଣା, ଜଣେ ଭ୍ରମରେ ରହିକରି ଯଦି ଅଦରୱାଇଜ୍ ଭାବିବ, ସେଟା ତଦନ୍ତ ହେବାର ଆବଶ୍ୟକତା ଅଛି। ମୁଁ ଏହା ଆଶା କରିବି, ଯେଉଁ ଫିଜିକାଲ ଆସଲ୍ଟେସନ୍ ଯାହା କରାହେଇଛି ଏବଂ ଜୀବନରେ ମାରିଦେବାକୁ ଧମକ ଦିଆହେଇଛି ମୋ ଝିଅକୁ, ଏବଂ ମୋ ଫ୍ୟାମିଲିକୁ ସ୍ମାସ୍ କରିଦେବା ପାଇଁ ଯେଉଁ ଧମକ ସେ ଦେଇଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୁଁ ଖାରବଲ ନଗର ଥାନାରେ ଏଫଆଇଆର କରିକି ବର୍ତ୍ତମାନ ଆସିଲି। ଯଦି ତାଙ୍କ ଯଦି ଯଦି ଏଇ ପ୍ରକାର କଥାଟା ଆସୁଛି, ତ ବାବୁସାନ ସାଙ୍ଗରେ ତାଙ୍କର ଲଢ଼େଇ ହେଉନା, ବାବୁସାନଙ୍କୁ ସେମାନେ ବାନ୍ଧିକି ରଖନ୍ତୁ ନା। ବର୍ତ୍ତମାନ ବାବୁସାନ ଜଣେ ମୁଁ ଚାହିଁବିନି, ମୋତେ ଜଣେ କ'ଣ କିଏ ହଲେଇଦେବ? ମାନହାନୀ ମକଦ୍ଦମା ଆମେ ବର୍ତ୍ତମାନ ତଦନ୍ତ କରିବା ପାଇଁ ଦେଲୁ, ସେ ଫେରିଲା ପରେ ମାନହାନୀ ମକଦ୍ଦମା କରିବ ତ?